ବନ୍ୟା ଉଜାଡ଼ିଦେଲା ବୃଦ୍ଧ ଦମ୍ପତିଙ୍କ ବାସଗୃହ। ବୈତରଣୀ ନଦୀରେ ବନ୍ୟା ଯୋଗୁଁ ଏବେ ବେସାହାରା ବୃଦ୍ଧଙ୍କ ପରିବାର। ଅନ୍ୟର ପିଣ୍ଡା ଏବେ ପାଲଟିଛି ଆଶ୍ରୟସ୍ଥଳ। କମୁଛି ଜଳସ୍ତର, ହେଲେ କମିନି ଦୁର୍ଦ୍ଦଶା। ଏବେ ନିଜ ଘର ଭିତରେ ଚାପି ରହିଥିବା କିଛି ଘରକରଣା ଜିନିଷକୁ ସାଉଁଟିବାରେ ଲାଗିଛନ୍ତି ବୃଦ୍ଧା ଜଣକ। ଉଜୁଡ଼ା ଘରକୁ ଧରି ମୁଣ୍ଡରେ ହାତ ଦେଇ ବସିଛନ୍ତି। ଭଦ୍ରକ ଧାମନଗର ବ୍ଲକ ଅସୁରାଳି ପଞ୍ଚାୟତ ହଂସପୁର ଗ୍ରାମରୁ ଆସିଛି ଏଭଳି କିଛି ଦୃଶ୍ୟ। ଏକ ଝାଟି ମାଟି ଘରେ ଦୀର୍ଘଦିନ ଧରି ରହିଆସୁଥିଲେ କୃତିବାସ ଓ ତାଙ୍କ ପତ୍ନୀ ପାର୍ବତୀ ରାଉତ। ବୈତରଣୀ ଶାଖା ନଦୀରେ ବନ୍ୟା ଆସିବା ଯୋଗୁଁ ତାଙ୍କ ଝାଟି ମାଟି ସାଉଁଟା ଘରଟି ଭାଙ୍ଗି ମାଟିରେ ମିଶିଯାଇଛି। ପରିଣତ ବୟସରେ ପୁଅ ବୋହୂ ପର କରିଦେବା ପରେ ଏହି ଝାଟି ମାଟି ଘର ଥିଲା ସବୁକିଛି, ଯାହା ଏବେ ମାଟିରେ ମିଶିଛି। କେବଳ ସେତିକି ନୁହେଁ, ଚାଷବାସ ବି ଉଜୁଡ଼ି ଯାଇଛି। ଏପରି ଅବସ୍ଥାରେ ଆହାପଦେ କେହି କହିବାକୁ ନଥିବା ବେଳେ ସରକାରୀ ସହାୟତାକୁ ଅନାଇ ବସିଛନ୍ତି ସେମାନେ। ପାଣି ଏମିତି ଢଙ୍ଗରେ ମାଡ଼ିକି ଆସିଲା ଯେ ସଡ଼କ ବୁଡ଼ିକି ବି ଆଣ୍ଠିଏ ବଳରେ ପାଣି ଯେତେବେଳେ ଜୁରୁଜୁରି ହେଇକି ଖସିଲା, ଖୁଣ୍ଟ ମୂଳ ସବୁ ଚାଡ଼ିଚୁଡ଼ି, ଘର ସବୁ ଚାଡ଼ିଚୁଡ଼ି ପକେଇଲା ମଳାମଳିକା, ଘର ଦୁର୍ବଳ ହେଇକି କଡ଼କଡ଼ ହେଇକି ସେ ଘର ଭିତରେ ଆମେ ଛିଲୁ। ଆମେ ଅତିରିକ୍ତ ଘରୁ କେମିତି ଜୀବନ ବିକଳେ ବାହାରିକି ବାହାରି ଆସିମୁ, ଯାହା କୌଣସି ମତେ ଘରୁ ବାହାରିକି ପଳିଯାଇଛୁ ବାହାରିକି। ଆଉ ଚାରିପିଠି ସେ କରି ପ୍ରବଳ ପାଣି ଇଏ କରି ଯାଇକି ଆଉ ଭାଷାରେ କହିହେବନି, ଆଉ କ'ଣ କରିବୁ, ସେ ପାଣିରେ ଛିଡ଼ା ହେଇଛୁ। ଯାହା ହଉ ଘର ପଡ଼ିଗଲା, ଆଉ ଘରୁ ଆମେ କିଛି ଜିନିଷ ବି କାଢ଼ିପାରୁନୁ। ଏଇ ପରେ ଦରଜାରେ ରହିଛୁ, ଆମ ଗାଁର ଘର କରି ଛାତ ପକେଇନି, ସେଇଠୁ ଆଶ୍ରା ଟିକେ ନେଉଛୁ, ଗପୁଆ ଟାଙ୍ଗିକି ବସିଛୁ ସେ ଦରଜାର। ନା ସରକାରୀ ଅଧିକାରୀ କେହି ଆସିନାହାନ୍ତି, ଆଜି ସରପଞ୍ଚ ବାବୁ ଆସିଥିଲେ, କାଲି କାହା ତ ଦେଇଛି ମୁଁ ଯେମିତି ଜାଣିନି, କିଏ ଅତ୍ୟନ୍ତ ଚୁଡ଼ା ଚିନି ରୁହେ ବିସ୍କୁଟ ଦେଇଥିଲେ ସରକାରୀ ନିହତି ଘର ବାଘ ବୁଢ଼ା ବୁଢ଼ୀ ଜୀବନ ଅଛି, ଟିକେ ବଞ୍ଚିଯିବି ଯେତେ ନା ରହିମୁ। ସେପଟେ ଦୁଇ ଦିନ ହେଲା ଅଖିଆ ଅପିଆ ପଡ଼ି ରହିଛନ୍ତି। ଏହି ସମୟରେ ଧାମନଗର ବିଧାୟକ ବନ୍ୟାଞ୍ଚଳ ପରିଦର୍ଶନ କରିବା ସହ ବୃଦ୍ଧ ଦମ୍ପତିଙ୍କ ପାଖରେ ପହଞ୍ଚିଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବନ୍ୟା ଛାଡ଼ିବା ପରେ ଏମାନଙ୍କୁ ଘର ଦିଆଯିବ ବୋଲି କହିଛନ୍ତି ବିଧାୟକ ବିଷ୍ଣୁ ସେଠୀ। ପ୍ରଶାସନ ନ ପହଞ୍ଚି କିଏ କେଉଁଠି ପ୍ରଶାସନ ପହଞ୍ଚିବ, କେବେ ପହଞ୍ଚେ ନା ଆଜି ପହଞ୍ଚିବ, ଚୋର ଗଲା ପରେ ପୋଲିସ ପହଞ୍ଚିବ, ଘର ପୋଡ଼ି ସାରିଲା ପରେ ଦମକଳବାଲା ପହଞ୍ଚିବେ, ଆଉ ବନ୍ୟା ଛାଡ଼ିଲା ପରେ ସିଏ ଆସିବେ। ଆଉ ତୁମକୁ ନୂଆ କଥା କହିବାକୁ ପଡ଼ିବ, ଏହା ତ ଦେଖୁଛ ଆଉ କ'ଣ, ଆମେ ତାଙ୍କୁ ଭତ୍ତା ମିଳିବ, ଘର କେମିତି ଗୋଟେ ଭଲ ଘର ମିଳିବ, ଏବଂ ତାଙ୍କର ମୁଁ ମୂଳରୁ କହିଲି ଆର୍ଥିକ ବ୍ୟବସ୍ଥା କେମିତି କରାଯିବ ସେ କଥା ଆମ ସ୍ଥାନୀୟ ସରପଞ୍ଚ ନିଶ୍ଚିତ ବୁଝିବେ, ଏଥିରେ ମୋର ବିଶ୍ୱାସ ଅଛି, ଯଦି ନ ବୁଝନ୍ତି ମୁଁ ବୁଝିବି। ଏଭଳି ସ୍ଥିତିରେ ଏବେ ବୃଦ୍ଧ ଦମ୍ପତିଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ନିହାତି ଜରୁରୀ ହୋଇପଡ଼ିଛି। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।